ରିଲ୍ କରିବା ସମୟରେ କଣ ହେଲା ଯେ ବାଦଲ ମୋର ଝଗଡା ହେଇଗଲା ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁବ୍ରତ ମୋର ଏକ ଛୋଟ ମିନି ବ୍ଲଗ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଉଠୁ ପଳେଇଥିଲି ଜୀବନ ଘରକୁ ଫୁଲ ଆଣି ଘରେ ଫୁଲ ଦେଇକି ମୁଁ ପଳେଇ ଆସିଥିଲି ଆମର ଖାଇବାକୁ। ଏଇଟା କୋଉ ଜାଗା କହିବେ ଯଦି ଜେକେ ବିଘରେ ପ୍ରକୃତରେ ପଢୁଥିବେ ଏଇ କହିଦେଲି ଆଉ ଛାଡ ଆଉ କଣ କହିବି ଛାଡ। ମୁଁ ଯେତେବେଳେ ଜେକେ ବିଘରେ ପଢୁଥିଲି ଏଠି ତ ଡେଲି ଖାଉଥିଲି ଭାଇ କଣ କରିବା ଏବେ ତ ଆଉ ନାହିଁ। +3 ରେ ସିଟି କଲେଜ ପଳେଇ ଆସିଛି। କ୍ରିକେଟ ତ ଡେଲି ଖେଳି ହଉନି କାହିଁକି ନା ଏବେ ସକାଳୁ ତ କାମ ରହିଯାଉଛି ପୁଣି ପ୍ରାକ୍ଟିସ ନ କଲେ ତ ହବନି। ଆମର ଆର ମାସରେ ଟୁର୍ଣ୍ଣାମେଣ୍ଟ ଅଛି ଚାଲ ଟିକେ ପ୍ରାକ୍ଟିସ କରିବା ନେଟରେ। ଭାଇ ଗୋଟେ କଥା କହୁ ସତ କି ମିଛ କହିବ ହେଲା। ଯିଏ ଫାଷ୍ଟ ବୋଲିଂ କରିଥିବ ସିଏ ଫାଷ୍ଟ ଏମିତି କହିବ ମୁଁ 6ଟା ବଲ୍ ପକଉଛି ତୁ 6ଟା ବଲ୍ ପକେଇବୁ ମତେ। ତ ହଁ ସିଏ ବ୍ୟାଟ୍ସମ୍ୟାନ ଯେ ରାଜି ହେଇଯିବ। ତାପରେ ବ୍ୟାଟ୍ସମ୍ୟାନ ଯେତେବେଳେ ତାର ବ୍ୟାଟିଂ ସରିବ 6ଟା ବଲ୍ ଖେଳିଦବ ତାପରେ ଏଇଟା ସତ ନା ନାଇଁ ମତେ କମେଣ୍ଟରେ କୁହ। ସେଇଟା ଆଜି ଆମ ଜୀବନ ଭାଇଙ୍କ ସହିତ ହେଲା। ମୁଁ ତ ବ୍ୟାଟିଂ କରିଦେଇ ପଳେଇ ଆଇଲି ଆଉ। ଏଇ ଟିକି ପିଲାଟା ଦେଖିଲ ଖାଇବା ନା ତ ଜମା ଧରୁନି ଖାଲି ଦାନ୍ତ ଦେଖିଦେଇଛ ପାଟି କଲ ଟିକେ ଖାଇଦବ ଦାନ୍ତ ହଉଲ ମା ତୁ ଟିକେ କରି ଘଣ୍ଟେ ହେଲା ଖାଉଥା ହେଲା। ମୁଁ ମୋର ଚାଲିଲି ମୋର ଭିଡିଓ ଗୋଟେ ବନେଇବାର ଅଛି। ଦେନ୍ ଆସିକି ଆଉ ଡେରି ନ କରି ଫଟାଫଟ 2ଟା ରିଲ୍ ବନେଇ ଦେଇଥିଲି। ଆଉ ଭିଡିଓ ଫାଷ୍ଟ ତ ଆପଣ ଦେଖିଥିବେ ଆଉ ବାଦଲ ମୋର ଝଗଡା ହଉଥିଲୁ। ଆରେ ଝଗଡା ନୁହେଁ ମ ଆପଣ ମାନଙ୍କୁ ଏପ୍ରିଲ ଫୁଲ କରିଦେଲି। ଏଟା ଗୋଟେ ସ୍କ୍ରିପ୍ଟ ରେ ଥିଲା। CSK କୁ ମୁମ୍ବାଇ ଗୋଟେ ଟିମ ର ଝଗଡା ଟାଇପ ର ଥିଲା ତ ମୁଁ ତାକୁ ଇଣ୍ଟ୍ରୋ ପକେଇଦେଲି। ଆପଣ ମାନେ ଭିଡିଓ ଲାଷ୍ଟ ଯାଏ କେମିତି ଦେଖିବେ ଆଉ କଣ। ଏଇ ଯେ ଆସିଲେ ଯଦି ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଶେଷ ଯାଏ ଦେଖନ୍ତୁ ବହୁତ ଖୁସି ଲାଗିବ ମତେ। ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ଫଲୋ କରିଦେଲେ ତ ପୁଣି ଥରେ ଦେଖାହବ ଆଉ। ରହିଲି ଜୟ ଜଗନ୍ନାଥ।